ହେଉଛି ରଙ୍ଗର ପର୍ବ ହୋଲି। ଅବିର ଖେଳର ଜମିବ ଆସର, ଏବେଠୁ ବାଣିଜ୍ୟ ନଗରୀରେ ଲାଗିଲାଣି ରଙ୍ଗ ପସରା। ଆଉ ମାତ୍ର ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି, ଏଥିପାଇଁ ବାଣିଜ୍ୟ ନଗରୀ କଟକର ହୋଲସେଲ ବଜାରରେ ଲାଗିଲାଣି ରଙ୍ଗ ପସରା। ପିଚକାରୀ, ବେଲୁନ, ମୁଖା, ଚୁଟି, ଏମିତି କେତେ କ'ଣ ରଙ୍ଗ କିଣିବା ପାଇଁ ଛୋଟ ବ୍ୟବସାୟୀଙ୍କଠୁ ନେଇ ସାଧାରଣ ଗ୍ରାହକଙ୍କ ଭିତରେ ଦେଖିବାକୁ ମିଳୁଛି ନାହିଁ ନଥିବା ଉତ୍ସାହ। ଅବିର ରଙ୍ଗ କେଜି ପ୍ରତି 30 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି। ରାସାୟନିକ ରଙ୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଅବିର ଏବଂ ହର୍ବାଲ ରଙ୍ଗ କିଣି ନେଉଛନ୍ତି ଗ୍ରାହକ। ଚଳିତ ବର୍ଷ ହର୍ବାଲ ରଙ୍ଗ ଆସିଛି, ଯେଉଁଟାକି ଆଗେ ଆସୁଥିଲା କେମିକାଲ ରଙ୍ଗ ସବୁ ଆସୁଥିଲା, ଦେହର ସ୍କିନ୍ ଖରାପ କରିଦେଉଥିଲା, ସେଥିପାଇଁ ଲୋକ ସଚେତନତା ହେଲେଣି, ଭଲ ହର୍ବାଲ କଲର୍ ଖୋଜୁଛନ୍ତି। ଆମେ ହର୍ବାଲ କଲର୍ ହିଁ କେବଳ ମଗେଇଛୁ। ପିଲାମାନଙ୍କ ପାଇଁ ବିଭିନ୍ନ ରକମର ଖେଳଣା ସବୁ ବାହାରିଛି, ପିସ୍ତଲ, ମୁଖା, ଏସବୁ ବାହାରିଛି। ଲୋକଙ୍କର ଆଗ୍ରହ ଅଛି, ପରୀକ୍ଷା ସରିଯାଇଛି ପିଲାମାନଙ୍କର, ଖୁସିରେ ସେମାନେ ଖେଳିବା ପାଇଁ ଏଥର ଭାବୁଛନ୍ତି, ଆଉ ହର୍ବାଲ କଲର୍କୁ ବେଶୀ ପସନ୍ଦ କରୁଛନ୍ତି। ହର୍ବାଲ କଲର୍ ରଙ୍ଗ ପ୍ରାୟ ବ୍ୟାଣ୍ଡ ହେଇଗଲାଣି, ରଙ୍ଗ ବହୁତ କମ୍ ଚାଲିଛି। ପିଚକାରୀ ଉପରେ ସବୁ ବହୁତ ଚାଲିଛି, ପିଚକାରୀର ବନ୍ଧୁକ, ପିଚକାରୀର ଗନ୍, AK-47 ଏମିତି ସବୁ ନାଁ ଦିଆହେଇଛି, ପିଚକାରୀ ବହୁତ ଚାଲିଛି। ଆଉ ଅବିର ବେଶୀ ଚାଲୁଛି, ବେଶୀ କରିକି ଆରାଉଣ୍ଡ ଅବିରଟା ବେଶୀ ଚାଲୁଛି। ଅବିର 30 ଟଙ୍କା KG ଆରମ୍ଭ ହୋଇଛି, ଆହୁରି କମ୍ ଅଛି ସେଠି ବାଲି ମିଶା, କିନ୍ତୁ ବେଶୀ ଚାଲିଛି, 80-90 ଟଙ୍କା KG ଚାଲିଛି। ପିଲାମାନଙ୍କ ପାଇଁ ଟୋପି ବହୁତ ପ୍ରକାର ଅଛି, ସବୁ ନୂଆ ନୂଆ ଡିଜାଇନ୍ର ହେୟାର୍ ବାଳ, ସବୁ ନୂଆ ନୂଆ ଡିଜାଇନ୍ର ବାଳ ବାହାରିଛି, ସବୁ ଟୋପି ବାହାରିଛି, ଗନ୍ ବାହାରିଛି, ଏଇଭଳିଆ ଆଉ କ'ଣ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ହୋଲି ଖେଳିବା ପାଇଁ ଲୋକଙ୍କ ଭିତରେ ଢେର ଉତ୍ସାହ ରହିଥିବା ଦେଖିବାକୁ ମିଳୁଛି, ଫଳରେ ଚଳିତ ବର୍ଷ କଟକରେ ରଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି। ବିଶେଷ କରି ଆମ ଦେଶରେ ତିଆରି ଅନେକ ନୂଆ ନୂଆ ହର୍ବାଲ ହୋଲି ସହିତ ଅବିରରେ ହୋଲି ପାଳିବାକୁ ପସନ୍ଦ କରୁଛନ୍ତି ସମସ୍ତେ। ସବୁ ମୋ ଝିଅ ଆଉ ପୁଅଙ୍କ ପାଇଁ ନେଇକି ଯାଉଛି, ଆଉ ଏବେ ତ ଆମର ରାସାୟନିକ ହୋଲି ଆମେ ୟୁଜ୍ କରୁନୁ ହର୍ବାଲର, ଆଉ ଏଥିରେ ପିଚକାରୀ, ଆଉ ମୋ ପୁଅ ପାଇଁ ମୁଖା ରହିଛି, ଆଉ ସବୁଠୁ ବେଶୀ ସେ ଭଲ ପାଏ ବନ୍ଧୁକ। ଆଉ ଏ ବର୍ଷର ଆକର୍ଷଣ ହେଉଛି ଭାଇଙ୍କ ଦୋକାନରେ ବହୁତ ଭେରାଇଟିର ବନ୍ଧୁକ ରହିଛି। ପିଲାମାନଙ୍କ ପରୀକ୍ଷା ସବୁ ଏବେ ସରିଯାଇଛି, ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ହୋଲିକୁ ନେଇକି, ଆଉ ତାଙ୍କ ପାଇଁ ଭେରାଇଟି ଟାଇପ୍ର ଏବେ ସବୁ ରଙ୍ଗ ଆସିଛି, ଆଉ ସବୁ ହର୍ବାଲର, ଏଥିରେ କୌଣସି ରାସାୟନିକ ଦ୍ରବ୍ୟ କିଛି ମିଶିନି। ହୋଲି ରଙ୍ଗରେ ରଙ୍ଗେ ହେବାକୁ ସାଧାରଣରେ ଏବେଠୁ ଦେଖିବାକୁ ମିଳିଲାଣି ଉତ୍ସାହ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।